ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମର୍ଣ୍ଣିଂରେ ପ୍ରାୟ ସବୁ କାମ ସାରି ଆଲପିକୁ ସ୍କୁଲ ଆଣିବା ପାଇଁକି ଯାଇଥିଲି। ସେଠି ପହଞ୍ଚି ଆଲପିର କ୍ଲାସ୍ ଟିଚରଙ୍କ ସହିତ କିଛି ତା ପାଠପଢ଼ା ବିଷୟରେ ବୁଝି ତାକୁ ଘରକୁ ନେଇକି ଫେରିଲି। ଯେହେତୁ ଘରେ ସେ ଏକା ହେଇଯାଏ, ମୁଁ ତାକୁ ଆଣିଲା ବେଳେ ସ୍କୁଲରୁ ସେ ସେଇ ପାର୍କରେ ତା ସାଙ୍ଗମାନଙ୍କ ସହିତ ଖେଳେ। ଫେରିଲା ବେଳେ ବାଟରେ ଫ୍ରେଶ୍ ଚୁନା ମାଛ ଆଉ ଛୋଟ ଚିଙ୍ଗୁଡ଼ି ମିଳୁଥିଲା, ସେଇଥିରୁ ଅଳ୍ପ କିଛି ମୁଁ ଆଣିକି ଘରକୁ ଫେରିଲି। ଆଲପିକୁ ନେଇକି ଆଜି ମୋତେ ହସ୍ପିଟାଲ ଯିବାର ଥିଲା, ସେଥିପାଇଁ ଶୀଘ୍ର ତାକୁ ବଛାବଛି କରିକି ଲୁଣ ହଳଦୀ ମ୍ୟାରିନେଟ୍ କରିକି ଭାଜିଦେଲି। ଯେହେତୁ ଆଲପି ବାବାଙ୍କର ଚିଙ୍ଗୁଡ଼ିରେ ଆଲର୍ଜି, ସେଥିପାଇଁ ଚୁନା ମାଛଟାକୁ ଆଗ ଭାଜିଦେଲି, ତାପରେ ଚିଙ୍ଗୁଡ଼ି ମାଛକୁ ଭାଜିଲି। ଲେଟ୍ ହେଇଯାଉଥିଲା, ସେଥିପାଇଁ ଆଉ ବେଶୀ କିଛି ରୋଷେଇ କରିପାରିନଥିଲି। ସେଥିପାଇଁ ଚିଙ୍ଗୁଡ଼ିରେ ରସୁଣ, ଲଙ୍କା, ପିଆଜ, ଧନିଆ ପତ୍ର, ଲୁଣ ଟିକେ ଆଉ କଞ୍ଚା ସୋରିଷ ତେଲ ଦେଇକି ମସ୍ତ ଛେଚା ଗୋଟେ ରେଡ଼ି କରିଦେଲି। ଆଜି ଯେହେତୁ ହସ୍ପିଟାଲ ଯିବାର ଥିଲା, ସେଥିପାଇଁକି ଆଲପିକୁ ଖାଇକି ଯିବାର ଥିଲା। ହସ୍ପିଟାଲରୁ ଆସିଲେ ସେ ଖାଇପାରିବନି ବୋଲି ତାକୁ ମୁଁ ଆଗ ପେଟେ ଖୁଆଇଦେଲି। ମୁଁ ବି ସେଇଠି ତା ସହିତ ବସିକି ଖାଇଦେଲି। ଖାଇସାରିଲା ପରେ ଆମେ ଶୀଘ୍ର ଶୀଘ୍ର ରେଡ଼ି ହେଇକି ବାହାରିଗଲୁ ହସ୍ପିଟାଲକୁ। ଆଲପି ଆଜି ଜମା ବି ରାଜି ହେଉନଥିଲା ହସ୍ପିଟାଲ ଯିବ ବୋଲି, ସେଥିପାଇଁ ତାକୁ ମିଛ କହିକି ସେଠିକି ନେବାକୁ ପଡ଼ିଲା। ଆକ୍ଚୁଆଲି ତାର ଆଜି ଟିଥ୍ ଏକ୍ସଟ୍ରାକ୍ସନ୍ ହେଲା। ଆକ୍ଚୁଆଲି ତାର ଦାନ୍ତ ହଲିକି ତା ପଛପଟେ କେତେବେଳେ ବେହେଡ଼ା ଦାନ୍ତ ଗୋଟେ ବାହାରି ଯାଇଛି, ମୁଁ ନିଜେ ବି ଜାଣିନି। ତେଣୁ ମୁଁ ତାକୁ ନିଜେ ଭାଙ୍ଗି ପାରିବିନି ବୋଲି ବାଧ୍ୟ ହେଇକି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲି। ତାର ଟିଥ୍ ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ ପୁରା ପେନଲେସ୍ ଥିଲା, କିନ୍ତୁ ଡକ୍ଟରମାନଙ୍କୁ ଦେଖିକି ସେ ପୁରା ଡରି ଯାଇଥିଲା। ତାପରେ ମୁଁ ତାକୁ ବୁଝେଇକି ଘରକୁ ଫେରିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।